ପାଖେ ଆସୁଛି ଦୁର୍ଗା ପୂଜା। ପଲ୍ଲୀରୁ ସହର ସବୁଠି ଧୁମଧାମରେ ପାଳନ ହେବ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ସହ ଭଳିକି ଭଳି ମେଢ଼। କାରିଗର ମାନେ ବିଭିନ୍ନ ଢଙ୍ଗର ମାଙ୍କ ମୂର୍ତ୍ତି ଗଢିବାରେ ଲାଗି ପଡିଲେଣି। ଆଗକୁ ମାଙ୍କ ପୂଜା ଥିବାରୁ ଗଜପତି ଜିଲ୍ଲା ମୋହନା ନୀଳକଣ୍ଠେଶ୍ୱର ବଣିକ ସଂଘ ପକ୍ଷରୁ ପୂର୍ବ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ବାଦ୍ୟ ବାଜନା ସହ ସ୍ଥାନୀୟ ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରୁ ଫେରି ଶୁଭ ଦିନରେ ଯଥା ସ୍ଥାନରେ ଶୁଭ କୃତି ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବଣିକ ସଂଘର କମିଟି ବୃନ୍ଦ ଓ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ପାଖେ ଆସୁଛି ଦୁର୍ଗା ପୂଜା। ପଲ୍ଲୀରୁ ସହର ସବୁଠି ଧୁମଧାମରେ ପାଳନ ହେବ ମା ଦୁର୍ଗାଙ୍କ ପୂଜା ଅର୍ଚ୍ଚନା ସହ ଭଳିକି ଭଳି ମେଢ଼। କାରିଗର ମାନେ ବିଭିନ୍ନ ଢଙ୍ଗର ମାଙ୍କ ମୂର୍ତ୍ତି ଗଢିବାରେ ଲାଗି ପଡିଲେଣି। ଆଗକୁ ମାଙ୍କ ପୂଜା ଥିବାରୁ ଗଜପତି ଜିଲ୍ଲା ମୋହନା ନୀଳକଣ୍ଠେଶ୍ୱର ବଣିକ ସଂଘ ପକ୍ଷରୁ ପୂର୍ବ ପ୍ରସ୍ତୁତିକୁ ଦୃଷ୍ଟିରେ ରଖି ସଂଘର ସମସ୍ତ ସଦସ୍ୟ ଏକତ୍ରିତ ହୋଇ ବାଦ୍ୟ ବାଜନା ସହ ସ୍ଥାନୀୟ ମାଣିକେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରି ସେଠାରୁ ଫେରି ଶୁଭ ଦିନରେ ଯଥା ସ୍ଥାନରେ ଶୁଭ କୃତି ସ୍ଥାପନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବଣିକ ସଂଘର କମିଟି ବୃନ୍ଦ ଓ ସଦସ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଜପତିରୁ ପଞ୍ଚାନନ୍ଦ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।